ନମସ୍କାର, ମୁଁ ଓଡ଼ିଆ ବୋଉ। ମୋ ଜନ୍ମଦିନ ପାଳିବାକୁ ମୁଁ ପହଞ୍ଚି ଯାଇଥିଲି ମହୀଶୂରରେ। ହୋଟେଲରେ ପହଞ୍ଚି ଟିକେ ଫ୍ରେଶ୍ ହେଲା ପରେ ବାହାରି ଯାଇଥିଲି ଚାମୁଣ୍ଡି ମାଆଙ୍କ ଦର୍ଶନ ପାଇଁ। ମନ୍ଦିର ପାଖରେ ଓହ୍ଲେଇକି ଶାଢ଼ୀ, ଶଙ୍ଖା, ସିନ୍ଦୁର ମାଆଙ୍କ ପାଇଁ କିଣିଲି। ସେଠି ଜୋତା ଷ୍ଟାଣ୍ଡ ଅଛି, ନହେଲେ ଯେଉଁ ଦୋକାନରୁ ଜିନିଷ କିଣିବେ, ସେଠି ବି ନିଜ ଜୋତା ଚପଲ ରଖିପାରିବେ। ଉପରେ ପହଞ୍ଚିଲା ପରେ ଚାରି ପ୍ରକାର ବିକଳ୍ପ ଥିଲା, ଯେମିତିକି ବିନା ପଇସାରେ ଗୋଟେ ଲାଇନ୍, ଆଉ ଗୋଟେ 50 ଟଙ୍କା ଦେଇ ଲାଇନ୍, ଯେଉଁଥିରେ ଭିଡ଼ ବହୁତ ଥିଲା। ଅନ୍ୟ ଦୁଇଟା ଲାଇନ୍ 200 ଟଙ୍କା ଏବଂ 1000 ଟଙ୍କାର ଥିଲା। ସେଠି ଲଡ଼ୁ ପ୍ରସାଦ ମାଗଣା ଥିଲା। ପାର୍ଥକ୍ୟ ଏତିକି, ଲୋକ କମ୍ ଥିବେ, କିନ୍ତୁ 1000 ଟଙ୍କାର ଦେଲେ ମାଙ୍କ ପାଖକୁ ଯାଇ ଦର୍ଶନ କରିବାର ସୁଯୋଗ ମିଳିବ। କେବଳ ମାଙ୍କ ପାଖରେ ଭୋଗ ଆଉ ଫୁଲ ପୂଜା ହେଇପାରିବ, କିନ୍ତୁ ଶାଢ଼ୀ ଅଲଗା କାଉଣ୍ଟରରେ ଦେବାକୁ ହେବ। ସେମାନେ ପରେ ଶାଢ଼ୀକୁ ମାଆଙ୍କୁ ପିନ୍ଧାଇଲା ପରେ ପୁଣି ଭକ୍ତମାନଙ୍କୁ ଦେବେ, କିନ୍ତୁ ତା'ର ପ୍ରାଇସ୍ ଶାଢ଼ୀ ହିସାବରେ ଅଲଗା ଅଲଗା ରହିବ। ବାହାରେ ମହିଷାସୁର ଦର୍ଶନ କରି ମୁଁ ବାହାରି ଯାଇଥିଲି ବୃନ୍ଦାବନ ଗାର୍ଡ଼େନ। ସେଠି 100 ଟଙ୍କା ଟିକଟ ଥିଲା। ୱାଟର ଫାଉଣ୍ଟେନ୍ ଆଉ ଡ୍ୟାମ୍ ଦେଖି ମୁଁ ଫେରି ଆସିଥିଲି ହୋଟେଲକୁ। ରାତିରେ କେକ୍ କାଟି ଏମିତି ମୋ ଜନ୍ମଦିନ ପାଳନ କରିଥିଲି। ମୋ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଓଡ଼ିଆ ବୋଉକୁ ଟିକେ ଲାଇକ୍ କରିଦିଅନ୍ତୁ। ଏଇ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।